ଉତ୍ତରପ୍ରଦେଶର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବାକୁ ଥିବା ୱାଇଏସ୍ଆର୍ କଂଗ୍ରେସ ନେତା ଜଗନମୋହନ ରେଡ୍ଡି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଆସନ୍ତା 30ରେ ରାଜ୍ୟରେ ନୂଆ ସରକାରର ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ଜଗନ। ଏହି ଅବସରରେ ଜଗନ ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ଲାଗି ଦାବି କରିଛନ୍ତି। ଆନ୍ଧ୍ରପ୍ରଦେଶରେ ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନରେ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପିକୁ ମାତ୍ ଦେଲା ପରେ ୱାଇଏସ୍ଆର୍ କଂଗ୍ରେସ ନେତା ଜଗନମୋହନ ରେଡ୍ଡି ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଆନ୍ଧ୍ରରେ ତାଙ୍କ ନେତୃତ୍ୱରେ ଗଠନ ହେବାକୁ ଥିବା ନୂଆ ସରକାରର ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ଜଗନ। ଜଗନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ଔପଢକନ ସହ ତିରୁପତି ବାଲାଜୀଙ୍କ ଏକ ଫଟୋଚିତ୍ର ଭେଟି ଦେଇଥିଲେ। ପରେ ଜଗନ ବିଜେପି ସଭାପତି ଅମିତ ଶାହାଙ୍କୁ ମଧ୍ୟ ଭେଟିଥିଲେ। ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ଲାଗି ପ୍ରଧାନମନ୍ତ୍ରୀଙ୍କଠାରେ ଦାବି କରିଛନ୍ତି ଜଗନ। ଆନ୍ଧ୍ରପ୍ରଦେଶର ଏହା ନ୍ୟାର୍ଯ୍ୟ ଦାବି ବୋଲି କହିଛନ୍ତି ଜଗନ। ଆନ୍ଧ୍ରପ୍ରଦେଶ ଋଣଭାରରେ ବୁଡ଼ି ରହିଥିବା ଜଗନ କହିଛନ୍ତି। 47 ବର୍ଷୀୟ ଜଗନମୋହନ ରେଡ୍ଡିଙ୍କ ନେତୃତ୍ୱରେ ଆସନ୍ତା 30ରେ ଆନ୍ଧ୍ରପ୍ରଦେଶର ନୂଆ ସରକାର ଶପଥ ନେବ। ଏଥର ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନରେ ଜଗନମୋହନ ରେଡ୍ଡିଙ୍କ ୱାଇଏସ୍ଆର୍ କଂଗ୍ରେସ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ଦଳକୁ ମାତ୍ ଦେଇ ବିପୁଳ ବିଜୟ ହାସଲ କରିଛି। ବିଧାନସଭାର 175 ଆସନରୁ ଜଗନଙ୍କ ପାର୍ଟି 151 ଆସନରେ ବିଜୟ ହାସଲ କରିଛି। 25 ଲୋକସଭା ଆସନରୁ ଜଗନଙ୍କ ପାର୍ଟି 23 ଆସନରେ ଜିତିଛି। ଶନିବାର ଦିନ ନବନିର୍ବାଚିତ ୱାଇଏସ୍ଆର୍ କଂଗ୍ରେସ ବିଧାୟକ ଦଳ ବୈଠକରେ ଜଗନମୋହନ ରେଡ୍ଡିଙ୍କୁ ନେତା ନିର୍ବାଚିତ କରାଯାଇଥିଲା। ମେ 30ରେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଜଗନ। ଜଗନମୋହନ ରେଡ୍ଡି ହେଉଛନ୍ତି ମିଳିତ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ରହିସାରିଥିବା ତଥା କଂଗ୍ରେସ ନେତା ୱାଇଏସ୍ଆର୍ ରାଜଶେଖର ରେଡ୍ଡିଙ୍କ ପୁଅ। 2009ରେ ହେଲିକପ୍ଟର ଦୁର୍ଘଟଣାରେ ରାଜଶେଖରଙ୍କ ମୃତ୍ୟୁ ପରେ କଂଗ୍ରେସରେ ମତଭେଦ ସୃଷ୍ଟି ହୋଇଥିଲା ଆଉ ଜଗନ ହୋଇଥିଲେ ଉପେକ୍ଷିତ। 2011ରେ ଜଗନ କଂଗ୍ରେସ ଛାଡ଼ି ୱାଇଏସ୍ଆର୍ କଂଗ୍ରେସ ଗଠନ କରିଥିଲେ। ଆନ୍ଧ୍ର ବିଭାଜନ ପରେ 2014ରେ ହୋଇଥିବା ନିର୍ବାଚନରେ ଟିଡିପି ବିଜୟୀ ହୋଇଥିଲା, କିନ୍ତୁ ଏବେ ନାଇଡୁଙ୍କଠାରୁ କ୍ଷମତା ଛଡ଼ାଇ ନେଇଛନ୍ତି ଜଗନ। ଏଥର ଆନ୍ଧ୍ର ନିର୍ବାଚନରେ ଜଗନମୋହନ ରେଡ୍ଡିଙ୍କ ଦଳର ବିପୁଳ ବିଜୟ ଚନ୍ଦ୍ରବାବୁ ନାଇଡୁଙ୍କ ରାଜନୈତିକ ଭବିଷ୍ୟତ ପ୍ରତି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18, ଓଡ଼ିଆ।